नख मोर आ चुटी मोर हेले प्रॉब्लम समस्तଙ୍କର ସେଥିପାଇଁ ଆଜି ବାହାରିଲେ ନଖ ଆଉ ଚୁଟି ସବୁ ଯାକ କାଟିଦେବା ପାଇଁ। ଏ ଅସୁରୁଣୀ ଭଳିଆ ନଖ ଦେଖିକି ଡାହାଣୀ ବି ଡରିଯିବେ, ହେଲେ ମୁଁ କାଇଁ ଡରୁନି, ମୁଁ କଣ ଡାହାଣୀ ଠାରୁ ବି ଆହୁରି ଭୟଙ୍କର? ଆଉ ଇଏ ମୋର ବାଳ ନୁହଁ ତ ବାୟା ଚଢେଇ ବସା, ବାୟା ଚଢେଇ ତ କେବେ ଆସିକି ରହୁନାହାନ୍ତି, ଏ ବାଳ ରହିକି କଣ ହବ? ନେଲ କଟରକୁ ଦେଖି ମୋ ନଖ ମାନେ ସବୁ ଚିଲଉଛନ୍ତି ବଞ୍ଚାଅ ବଞ୍ଚାଅ କହିକି, ଆଉ ମୋରି ଚୁଟି ଉପରୁ ସବୁ ଯାକ ଡେଇଁ ପଡୁଛନ୍ତି। ମୁଁ ଟିକେ ସ୍ନେହୀ ପିଲାଟା ତ ସେଥିପାଇଁ ସେମାନଙ୍କର କରୁଣ ଚିତ୍କାର ଆଉ ସହି ପାରିଲିନି, ସେଥିପାଇଁ ଅଳ୍ପ ଅଳ୍ପ କାଟି ଆଉ ଅଳ୍ପ ଅଳ୍ପ ରଖିଦେଲି ପରେ କାଟିବା ପାଇଁ। ଆପଣଙ୍କୁ ନଖ ରଖିବାକୁ ଭଲ ଲାଗେ କି ନାହିଁ ମତେ କମେଣ୍ଟ କରିକି ନିହାତି ଜଣେଇବେ। ନଖ କାଟିବା ପ୍ରୋସେସଟା ଟିକେ ଅଧିକ ସମୟ ଚାଲିଥିଲା, ଆଉ ଡ୍ୟୁଟି ଯିବାକୁ ବି ଏପଟେ ବିଳମ୍ବ ହେଉଥିଲା, ସେଥିପାଇଁ ଆଉ ବାୟା ଚଢେଇ ବସାକୁ କାଟିବା ପାଇଁ ଆଉ ସମୟ ମୋ ପାଖରେ ନଥିଲା, ସେଥିପାଇଁ ତାକୁ ଛାଡ଼ି ଦେଇଥିଲି ସେମିତି। ବାଲିଯାତ୍ରା ସିନା ଶେଷ ହେଇଯାଇଥିଲା, କିନ୍ତୁ ବାଲିଯାତ୍ରା ପରଦିନ ଆମ ମେସ୍ ପିଲାଙ୍କର ସବୁ ଯାକ ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଥିଲା, ମାନେ ଯାଇଥିଲେ ବୋଧେ ଟେଣ୍ଟ ଫେଣ୍ଟ ଖୋଲିବାକୁ, ଆଉ ସେମାନଙ୍କର ଯାହା ବି ହଉଛି ହଉ, ମୋ ପାଇଁ କିନ୍ତୁ ବେଲୁନ 2-3ଟା ନେଇ ଆସିଥିଲେ, ମୁଁ ବହୁତ ଖୁସି। ଆଉ ଏମାନଙ୍କୁ ଦେଖନ୍ତୁ କିଏ କଣ ଆଣିଛି, ଏମାନଙ୍କ ଭାଗ ଛିଡୁନି, ବସିକି ଭାଗ ଛିଡଉଛନ୍ତି। ତ ସାଙ୍ଗମାନେ ମୁଁ ଯାଉଛି, ଆମର କାମ ବହୁତ ଅଛି, ତ ଆମେ ମାନେ ପରେ ନେକ୍ସଟ ବ୍ଲଗରେ ଦେଖାହବ, ସେ ପର୍ଯ୍ୟନ୍ତ ନିଜ ନିଜ କେୟାର ନେବେ। ଜୟ ଜଗନ୍ନାଥ, ବାଏ ବାଏ।